ବଦଳୁଛି ମଙ୍ଗଳା ନଦୀର ଗତିପଥ। ପୁରୀ ସହର ପାଇଁ ବଢ଼ୁଛି ବିପଦ। ଠିକାଦାର ପୋଷା ନୀତି ପାଇଁ ବିଗୁଡ଼ୁଛି ପରିବେଶ ସନ୍ତୁଳନ। ଧ୍ୱଂସ ସ୍ତୂପରେ ପରିଣତ ହେଲାଣି ପ୍ରାକୃତିକ ବାଲିବନ୍ତ। ପୁରୀରେ ପ୍ରାକୃତିକ ପରିବେଶକୁ ଖିନ୍ଭିନ୍ କରିବାରେ ଲାଗିଛନ୍ତି ଠିକା ସଂସ୍ଥା। ବ୍ରିଜ୍ ଓ ଆପ୍ରୋଚ୍ ରୋଡ୍ ପାଇଁ ତଡ଼ା ଚାଲିଛି ବାଲିବନ୍ତ, ଯାହାଫଳରେ ଏବେ ବଦଳିବାରେ ଲାଗିଛି ମଙ୍ଗଳା ନଦୀର ଗତିପଥ। କିଛିଦିନ ପୂର୍ବେ ପୁରୀର ପ୍ରସ୍ତାବିତ ବିମାନବନ୍ଦରକୁ ଲାଗିଥିବା ସାମୁକା ପ୍ରକଳ୍ପ ଅଞ୍ଚଳରୁ ବାଲିବନ୍ତକୁ ତାଡ଼ିନେବା ଘଟଣା ମନରୁ ନ ଯାଉଣୁ ଏବେ ମଙ୍ଗଳା ମୁହାଣରେ ସମାନ ସ୍ଥିତି। ସାମୁକା ପ୍ରକଳ୍ପ ଓ ଷ୍ଟର୍ଲିନ୍ ଅଞ୍ଚଳକୁ ସଂଯୋଗ ପାଇଁ ମଙ୍ଗଳା ନଈ ଉପରେ ନିର୍ମାଣ ହେଉଛି ବ୍ରିଜ୍। ଅବଢ଼ା ଯୋଜନାରେ ଏ ବାବଦରେ ମଞ୍ଜୁର ହୋଇଛି 69,41,000 ଟଙ୍କା। ପ୍ରକଳ୍ପର ରୂପରେଖ ଅନୁଯାୟୀ ଏଠାରେ 2 ବ୍ରିଜ୍ ନିର୍ମାଣ ହେବ। ତେବେ ଆପ୍ରୋଚ୍ ରୋଡ୍ ପାଇଁ ମଙ୍ଗଳା ନଦୀ କୂଳରେ ଥିବା ବାଲିବନ୍ତକୁ ତାଡ଼ି ନେଉଛି ଠିକା ସଂସ୍ଥା, ଯାହାଫଳରେ ପରିବେଶ ସନ୍ତୁଳନ ବିଗିଡ଼ିବା ସହ ନଦୀ ସହରମୁହାଁ ହେବା ନେଇ ଆଶଙ୍କା କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। ବଡ଼ ଦୁଃଖର କଥା, ଆପଣ ଦେଖିବେ ମଙ୍ଗଳା ନଦୀର ମୁହାଣ ମେଲା ହେଇଗଲାଣି। ଆସ୍ତେ ଆସ୍ତେ ସେ ଜଳସ୍ତର ସହରାଭିମୁଖୀ ହେଉଛି, କିଛି ଭୁଲ ନାହିଁ ଏଥିରେ। ଦିନେ 3 ବନ୍ତ ଥିଲା, ଆଜି 3 ବନ୍ତରୁ ଆସ୍ତେ ଆସ୍ତେ 3 ଆଗ ଉଭେଇ ଗଲାଣି। ତାପରେ ଦିନେ ଉପକୂଳ ବି ଉଭେଇଯିବ, ତାପରେ ସମୁଦ୍ରର କହନ୍ତି ପଞ୍ଚକୋଶୀ କ୍ଷେତ୍ର, ଏଇଟା ପଞ୍ଚକୋଶୀରୁ ପୁରାଣ କହୁଛି 3 ସମୁଦ୍ର ଭିତରେ ଅଛି, ଆଉ 2 ଆମେ ଅଛୁ। ଏଇ 2 ଯାହା ଅଛି, ଗୋଟେ ଦିନ ଏଇ 2 ବି ସମୁଦ୍ର ଭିତରକୁ ପଳେଇବ। ଦ୍ୱାରିକା ଭଳିଆ ଜଗନ୍ନାଥଙ୍କୁ ଛତିଆ ନେଇଯିବେ, ଖାଲି ମନ୍ଦିର ଥିବ, ଆମେ ସବୁ ହାହାକାର ହେଇକି ପଡ଼ୁଥିବୁ। ଆଜି ଯଦି ସେ ଅବସ୍ଥା ଭବିଷ୍ୟତରେ ଆମର ହେବ, ତାର ମୁଖ୍ୟ କାରଣ ହେଉଛି କେବଳ ପ୍ରଶାସନର ସ୍ଥାନୁତା। ଯାହା ଦେଖିଲେ ସେଠି ଯେ ନଦୀଟାକୁ ପୁରା ବନ୍ଧ ପକାଇ ଦେଇଛନ୍ତି, ବାଲି ଦେଇ ବନ୍ଧ କରିଦେଇଛନ୍ତି, ଏବଂ ତା ଉପରେ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି, ଏବଂ ବିଶେଷ ଭାବରେ ଯେଉଁ ବାଲି ଗୁଡ଼ିକ ସେମାନେ ଆଣିଛନ୍ତି, ଦୁଇପଟ ସାଇଡ଼ରୁ ବନ୍ଧ ସାଇଡ଼ରୁ ବାଲି ତକ ଏଭଳି ଭାବରେ ଖୋଳି ଦେଇଛନ୍ତି। ଆଉ ଗୋଟିଏ ନଦୀ ମଧ୍ୟ କୃତ୍ରିମ ନଦୀ ତିଆରି ହୋଇଛି, ବର୍ଷା ଦିନେ ଯେଉଁଭଳି ଭାବରେ ସେଠି ନଦୀର ପାଣି ଏବଂ ସମୁଦ୍ରର ପାଣି ସେଠି ମିଶିକିରି ହୋଟେଲକୁ ଖାଇଯାଉଥିଲା ଏବଂ ରାସ୍ତାକୁ ମଧ୍ୟ ଖାଇଯାଉଥିଲା, ଆଜି ମଧ୍ୟ ଯେଉଁ ପ୍ରକାର ଅବସ୍ଥା ପରିସ୍ଥିତି ସେଠି ସୃଷ୍ଟି ହୋଇଛି, ଆମେ ଆଶା କରୁଛୁ ଯେ କାଲି ସକାଳୁ ସେ ନଦୀ ବିପଦଗାମୀ ହୋଇକରି ସହର ଭିତରକୁ ନ ଆସୁ, କାହିଁକିନା ଯେତିକି ଗଛ ଏବଂ ଯେତିକି ସେମାନେ ବାଲି ସେଠୁ କାଢ଼ିକରି ନଦୀ ଭିତରେ ଏକ ବନ୍ଧ ବାଲିବନ୍ଧ ତିଆରି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟ୍ରକ୍ ବାଲି ତାକୁ ତିଆରି କରୁଛନ୍ତି। ଏବଂ ଆଶା କରୁଛୁ ଆମେ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନେ ଠିକ୍ ଭାବରେ ଦେଖନ୍ତୁ, ଯଦି ଠିକ୍ ଭାବରେ ନ ଦେଖିବେ ଆଗାମୀ ଦିନ ପୁରୀ ସହର ପାଇଁ ଏବଂ ଯେଉଁଭଳି ଭାବରେ ଇକୋ ଟୁରିଜିମ୍ ହେଉଛି ଏବଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି, ତା ପାଇଁ ବିପଦ ସୃଷ୍ଟି ନ ହେଉ ସେଥିପାଇଁ ସରକାର ଏହାକୁ ନିଘା ରହିବା ଉଚିତ। ପୁରୀକୁ ଐତିହ୍ୟ ନଗରୀ କରିବା ପାଇଁ ଚାଲିଛି ଅନେକ ପ୍ରକଳ୍ପ କାମ, କିନ୍ତୁ କାର୍ଯ୍ୟରେ ସ୍ୱଚ୍ଛତା ରହୁନଥିବାରୁ ବିକାଶ ପରିବର୍ତ୍ତେ ଏବେ ଏହା ବିନାଶକୁ ଡାକି ଆଣୁଛି। ବନ୍ୟା ହେଉ କି ବାତ୍ୟା କିମ୍ବା ସମୁଦ୍ରର ସୁଉଚ୍ଚ ଦ୍ୱାର, ପୁରୀ ସହରକୁ ପ୍ରାଚୀର ଭଳି ସୁରକ୍ଷା ଦେଇଥାଏ ଏହି ବାଲିବନ୍ତ। ତେବେ ପ୍ରକଳ୍ପ ନାଁରେ ଏହାକୁ ନଷ୍ଟ କରି ନିଜ ପକେଟ୍ ଗରମ କରୁଛନ୍ତି ଠିକାଦାର, ଆଉ ସବୁ ଜାଣି ମଧ୍ୟ ନୀରବ ରହିଛି ପ୍ରଶାସନ। ସେପଟେ ବ୍ରିଜ୍ ନିର୍ମାଣ ହେଲେ ବିମାନ ବନ୍ଦର ଓ ସହରକୁ ଯାତାୟତ ସୁଗମ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଷ୍ଟର୍ଲିଂ ସାଇଡ଼ରୁ ମଙ୍ଗଳା ନଦୀ ଉପରେ ଗୋଟେ ବ୍ରିଜ୍ କନ୍ଷ୍ଟ୍ରକ୍ସନ୍ କାମ ଚାଲୁଅଛି, ଅର୍ ନେକ୍ସଟ ଏପ୍ରିଲ ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେବ। ଅଲରେଡି ପାଇଲିଂ ଅର୍ ପିଲର୍ ଇରେକ୍ସନ୍ କାମ ଫୁଲ୍ ସ୍ୱିଙ୍ଗରେ କଣ୍ଟିନ୍ୟୁ କରୁଛି, ଏଇଟା ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ କରାହେଉଛି। ଏଇଟା ହେଲା ପରେ ଆମର ପୁରୀ ଟାଉନ୍ର କନେକ୍ଟିଭିଟି, ସେପଟେ ଯେଉଁପଟେ ଅଲଗା ଅଲଗା ପ୍ରୋଜେକ୍ଟ ଆସୁଛି ଅର୍ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସୁଛି, ତାର କନେକ୍ସନ୍ ହୋଇଯିବ ଅର୍ ଲୋକଙ୍କର ପାଇଁ ବହୁତ ସୁବିଧାଜନକ। ସହରର ବିକାଶ ପାଇଁ ଚାଲିଛି ବ୍ରିଜ୍ ନିର୍ମାଣ, ତେବେ ପ୍ରକୃତିକୁ ନଷ୍ଟ କରି ଏ କେଉଁ ପ୍ରକାର ବିକାଶ ଚାଲିଛି? ନଦୀର ଗତିପଥ ବଦଳିଲେ ସହରକୁ କେମିତି ସୁରକ୍ଷା ଦେବ ପ୍ରଶାସନ? କେବେ ଠିକା ସଂସ୍ଥା ଉପରେ ହେବ ଆକ୍ସନ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।